କଳାହାଣ୍ଡି ଜିଲ୍ଲାର ଫୁଲି ଝରଣା ଜଳପ୍ରପାତରେ ଏବେ ପର୍ଯ୍ୟଟକଙ୍କ ଭିଡ଼। ଭବାନୀପାଟଣାରୁ ମାତ୍ର 16 କିଲୋମିଟର ଦୂରରେ ଥିବା ଏହି ଜଳପ୍ରପାତକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ନୂଆ ରୂପରେଖ ଦିଆଯାଇଛି। ନୂଆବର୍ଷ ଉପଲକ୍ଷେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଲୋକେ ଛୁଟି ଆସୁଥିବା ବେଳେ ଜମିଛି ପିକ୍ନିକ୍ର ଆସର। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ସବୁକିଛି ଠପ୍ ହୋଇଯାଇଥିଲା। ଏବେ ଲକ୍ଡାଉନ୍ ଖୋଲିବାରୁ ପରିବାର ସହ ଟିକେ ସମୟ ବିତାଇ ମନୋରଞ୍ଜନ କରୁଛନ୍ତି। ସମସ୍ତେ ବୋଲି ବହୁତ ଚେଞ୍ଜ ହେଇଛି ଫୁଲି ଝରଣ, ମୋତେ ଏବେ ମଝିରେ ଲକ୍ଡାଉନ୍ ହୋଇଯାଇଥିଲା ତ ଆସିବାର ସୁବିଧା ନଥିଲା, ଏବେ ଫୁଲି ଝରଣ ଖୋଲିଲା ଯେହେତୁ ଶୁଣିଲୁ ତ ବୁଲିବା ପାଇଁ ଆସିଛୁ। ଏନ୍ଜୟ ବହୁତ ଖୁସି ଲାଗୁଛି, ଆମେ ଆକ୍ଚୁଆଲି କରୋନା ପାଇଁ ଟୋଟାଲି ଘରୁ ବାହାରି ପାରୁନଥିଲୁ। ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ଆଗ ବହୁତ ଇଏ ନାଇଁଥି, ସୁବିଧା ନାଇଁଥି, ଏବେ ବହୁତ ସୁବିଧା ହୋଇଗଲା ପ୍ରଶାସନ ତରଫରୁ, ରାଜ୍ୟ ପ୍ରଶାସନ ତରଫରୁ ବି ଆଉ ଜିଲ୍ଲା ପ୍ରଶାସନ ତରଫରୁ ବି। ଆଗ କିଛି ସୁବିଧା ନାଇଁଥି, ଏବେ ଆଟ୍ମୋସ୍ଫିୟର ବି ବହୁତ ବଢ଼ିଆ ହୋଇଗଲା, ସବୁ ଡେଭଲପ୍ ହୋଇଗଲା, କାଫି କନଷ୍ଟ୍ରକ୍ସନ୍ ମାନେ ଚାଲିଛି, ନୂଆ କନଷ୍ଟ୍ରକ୍ସନ୍ ମାନେ, ସେଥିରେ ଆମକେ ସୁବିଧା ହୋଇଯାଉଛି ଜାନା ଆନାର, ପ୍ଲସ୍ ଇ ଲୋକେ ରହିବାରଟା ଆରାମସେ ଏନ୍ଜୟ କରିପାରୁଛୁ, ପାର୍ଟି କରିପାରୁଛୁ, ଭଲ ଛୁଆମାନଙ୍କ ଲାଗି ବି ବଢ଼ିଆ ସ୍ପୋର୍ଟସ୍ ଲାଗି କରାହେଇଛି, ଭଲ ଲାଗୁଛି। ଫୁଲି ଝରଣା ଜଳପ୍ରପାତ ପ୍ରକୃତିର ଏକ ଅନନ୍ୟ ଅବତାର। କଲାପାଟ ଅଭୟାରଣ୍ୟ ମଧ୍ୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ କୁଳୁକୁଳୁ ନାଦରେ ଅବିରତ ଝରି ଚାଲିଛି ଫୁଲି ଝରଣା ଜଳପ୍ରପାତ। ବହୁ ଝରଣାର ପାଣି ବିଶାଳ ପଥର ଖଣ୍ଡରେ ପଡ଼ୁଥିବାର ଦୃଶ୍ୟ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥାଏ। ପଥର ଦେହରେ ସ୍ପର୍ଶ ହୋଇ ପାଣି ପଡ଼ୁଥିବାରୁ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରିବାର ଦୃଶ୍ୟ ଓ ଅଭୟାରଣ୍ୟ ମଧ୍ୟରେ ସବୁଜ ବନାନୀ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ଏହି ଜଳପ୍ରପାତ ବର୍ତ୍ତମାନ ଚିରଶ୍ରୋତା ହୋଇଥିବାରୁ ବର୍ଷ ତମାମ ଏଠି ପର୍ଯ୍ୟଟକ ଆସିଥାନ୍ତି, କିନ୍ତୁ ନଭେମ୍ବର ପହିଲାରୁ ଜାନୁଆରୀ ମାସ ଯାଏଁ ପର୍ଯ୍ୟଟକଙ୍କ ଭିଡ଼ ଅଧିକ ଲାଗି ରହେ। ଭୋଜି ଭାତର ଆସର ସାଙ୍ଗକୁ ସମସ୍ତେ ସେଲ୍ଫି ନେବାରେ ଲାଗିଥାନ୍ତି। ଚଳିତ ବର୍ଷ ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକଙ୍କ ଆଗମନ ହେଉଥିବା ଦେଖିବାକୁ ମିଳିଛି। बहुत अच्छा लग रहा है, बहुत खुशी लग रही है, यहाँ के मतलब एटमोसफियर बहुत अच्छा हो गया, मतलब बच्चे लोगों के खेलने के लिए बहुत ज़्यादा सुविधा हो गया, पहले ऐसे नहीं था, अभी बहुत ज़्यादा सुविधा हो गया है। यहाँ मतलब एरिया मतलब बहुत साफ़ सुथरा हो गया है, मतलब अच्छे से सुविधा कर दिए हैं, रोड वोड भी सब सुविधा अच्छा हो गया है। यहाँ हमारे डिपार्टमेंट लोग हमें मिसिकुरी गोटे इतना फुल्ली जन कंता करी आउरी डेवलप करी परमा, आ हमर कलाहांडी डिस्ट्रिक्ट रो गोटे माने टूरिज्म स्पॉट बेस्ट ऑफ द बेस्ट ଟୁରିଜିମ୍ ସ୍ପଟ୍ ବନାବା ବୋଲିକରି ଆମର ପ୍ରୟାସ ଚାଲିଛେ। ତ ଏଇ ପ୍ରୟାସରେ ଆମେ ଏବେ ଯେନ୍ ମାନେ ଫୁଲି ଯେନ୍ ଯେନ୍ ପାର୍ଟସ୍ରେ ଆମର ଲୋକମାନେ କେବେ ଯାଉନିଥିନ୍, ତ ଆମେ ହେ ଛୋଟ ଛୋଟ ଟ୍ରେକ୍ ଗୁଡ଼ାକ ବନୁଛୁ, ଷ୍ଟୋନ୍ ଟ୍ରେକ୍ ଗୁଡ଼ାକ, ସେ ଟ୍ରେକ୍ ଗୁଡ଼ାକ ଆପଣମାନଙ୍କୁ ଯେଣେ ଆମର ୱାଚ୍ ଟାୱାର୍କେ ଯିବା, ସେ ୱାଚ୍ ଟାୱାର୍ରୁ ଫେର୍ ସେଇଟା ଆମର ଫୁଲି ଯେନ୍ ୱାଟରଫଲ୍କେ ଟଚ୍ କରିବା, ସେଇଟା ଗୋଟେ ଏବେ ନୂଆ ଆମର ୱାର୍କଟେ ଚାଲିଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ଉନ୍ନୟନମୂଳକ କାମ ହାତକୁ ନିଆଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ଶିଶୁ ଉଦ୍ୟାନର ବ୍ୟବସ୍ଥା କରାଯାଇଛି। ତେବେ ମୋବାଇଲ୍ ନେଟୱାର୍କ ନଥିବାରୁ ସେଠାରେ ଏକ ପୋଲିସ ଚୌକିର ବ୍ୟବସ୍ଥା ପାଇଁ ପର୍ଯ୍ୟଟକ ଆବଶ୍ୟକତା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଯଶୱନ୍ତ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।